ଦୁଲୁଛି ମଥୁରା। କଂସ ରାଜାଙ୍କ ଅଟହାସ୍ୟରେ ଦୁଲୁକୁଛି ରଙ୍ଗ ମହଲ। ଏଇଟା ଧନୁଯାତ୍ରା ନୁହେଁ, ଏଇଟା ଶରଣର ଯାତ୍ରା, କପଟ ଯାତ୍ରା। ଏଇ କପଟ ଯାତ୍ରାରେ ବଳି ପକାଇବି କୃଷ୍ଣ ଏବଂ ବଳରାମଙ୍କ। ବିଜୁଳି କନ୍ୟାର ଦୈବ ବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଦ୍ଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତେ ନିହତ ହୋଇଥିବା ଘଟଣା କଂସକୁ କରିଛି ମର୍ମାହତ। ନାରଦଙ୍କ ପରାମର୍ଶରେ କଂସ ମହାରାଜା ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା ପାଇଁ ଦେଇଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗଦେବା ପାଇଁ ଅକ୍ରୁଡ଼କୁ ଦେଇଛନ୍ତି ଚିତା ଉପଦାନ। କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁଡ଼ ଗୋପପୁର ଅଭିମୁଖେ କରିଛନ୍ତି ଗମନ। ମୋରି ହସ୍ତରେ ସହସ୍ତ ଲେଖା ଚିଟାଉ କରିଛନ୍ତି ପ୍ରଦାନ, ଯିବି ମୁହିଁ ଏ ଚିଟାଉକୁ ଘେନି ମଥୁରାରୁ ଗୋପ ଏଇ ପାପନେତ୍ରୀ ଦର୍ଶନ କରିବି ମୋର ଆରାଧ୍ୟ କୃଷ୍ଣ ବଳରାମ। ନିଶ୍ଚୟ ଭକ୍ତି ଡୋରିରେ ବାନ୍ଧି ଆଣିବି ମୋରି ପ୍ରଭୁ କୃଷ୍ଣଙ୍କୁ ଗୋପରୁ ମଥୁରା। ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ରାଧା ଗୋପୀ ଗୋପାଙ୍ଗନା ସହ କରିଛନ୍ତି ରାସ ନୃତ୍ୟ। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ରାଧା ଗୋପୀ ଗୋପାଙ୍ଗନା ସହ ନୌକାରେ ବସି କରିଛନ୍ତି ନାବକେଳି। ସେପଟେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ନନ୍ଦ ଦରବାରରେ କରିଛନ୍ତି ନାଚ ଗୀତର ଆସର। ବହୁତ ଗର୍ବ ଅନୁଭବ କଲି ମୁଁ ଇନକେ ଆସିକିନା, ପହିଲା ମୁଁ ଦର୍ଶକ ହିସାବରେ ଆସିଥିଲି, ଆଉ ଆଜି ଅତିଥି ହିସାବରେ ଆସିକିନା ଇନୁ ଯୋଗଦାନ କଲି, ସେଟା ଗୋଟେ ନିଶ୍ଚୟ ବହୁତ ଅଲଗା ପ୍ରକାର ଅନୁଭୂତି ଥିଲା, ବହୁତ ଖୁସି ଲାଗିଲା। କରୁଛୁ ଆହୁରି ଆଗେ ବର୍ତ୍ତମାନରେ ଆମର ଆଖି ଦିନକେ ଦିନ ଆମର ରାଜଦରବାରଟା ବହୁତ ଭଲ ହେବା, ଆଉ ଆମର ବିଶ୍ୱ ପ୍ରସିଦ୍ଧ ଯେଉଁଟା ହଉଛି ସେଟା ଆଗାମୀ ଦିନକେ ବହୁତ ସୁନାମ ଅର୍ଜନ କରିବା ବୋଲି ଆମେ ଆଶା କରୁଛୁ। ମୁଁ ଯୋଉ ଗୋବିନ୍ଦ ମନେ କରୁଛି କି ଏଭଳି ଖୋଲା ମଞ୍ଚ ଧନୁଯାତ୍ରାରେ ମୁଁ ତିନି ଥର ପାଇଁ ମୁଖ୍ୟ ଅତିଥି ହିସାବରେ ଆସିକି ଯୋଗଦାନ କରିଛି ରାଜଦରବାରରେ। ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିବସରେ ମହାରାଜା କଂସଙ୍କ ନିର୍ଦ୍ଦେଶ କ୍ରମେ ଧନୁଯାତ୍ରା ମହୋତ୍ସବ ପାଇଁ ଅକ୍ରୁଡ଼ ଗୋପପୁର ଗମନ କରିଥିଲେ। ବରଗଡ଼ରୁ କ୍ୟାମେରା ପର୍ସନ ଅଜିତ ଯଶୋବନ୍ତ ରୋହିତ ସିଂଙ୍କ ସହ ମଳୟ ମନି ଶୁଭଶ୍ରୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।